କରୋନାରେ ଅନେକ କଳାକାର ଟେକ୍ନିସିଆନ୍ସ ଆମର ଚାଲିଗଲେ, କିନ୍ତୁ ସମସ୍ତଙ୍କର ପ୍ରାୟତଃ ଦେହ ଖରାପ ଥିଲା, କାହାର ସେ ପ୍ରକାରରେ ସମସ୍ତେ ଯାଇଛନ୍ତି। କିନ୍ତୁ ଏମିତି ଗୋଟେ ଡିସିସନ୍ ନେବା ଆଉ ଏଭଳି ଭାବରେ ରାଇ ଭାଇ ଚାଲିଯିବା, ଏଇଟା ଅବିଶ୍ୱାସଯୋଗ୍ୟ। ଏଇ ଜିନିଷ ଏଇଟା କେମିତି ସମ୍ଭବ? ଏଇ ଜିନିଷଟା ଲାଇଫ୍ରେ ବି ଏତେ ଷ୍ଟ୍ରଗଲ୍ କରିକି ସେମାନେ ଆସିଛନ୍ତି, ଆଉ ତାଙ୍କର ଇନିସିଆଲ୍ ଷ୍ଟେଜେସ୍ରେ ବି ମୁଁ ସେତେବେଳେ କାମ କରୁଥିଲି, ସେତେବେଳେ ପାଖାପାଖି 30 ବର୍ଷର ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ। ମୋର ସେକେଣ୍ଡ ଫିଲ୍ମରୁ ହିଁ ସେ କାମ କରି ଆସିଛନ୍ତି, ଏବେ ଦେଖା ହେଇଥିଲା। ଅନ୍ୟମାନେ ତ ବହୁତ ଲୋକଙ୍କର ମୁଁ ଶୁଣୁଥିଲି କିଏ କାଲି ଦେଖା ହେଇଛି, କଥା ହେଇଛନ୍ତି। 8-10 ଦିନ ତଳେ ସେ ତାଙ୍କ ପରିବାର ସମସ୍ତଙ୍କ ସାଙ୍ଗରେ ଦେଖା ହେଇଥିଲା। ସୋ ବେଟା କେମିତି ଅଛୁ କ'ଣ ପଚାରିଲେ, ମୁଁ କହିଲି ଭଲ ଅଛି ରେ ଭାଇ, ଆପଣ କେମିତି ଅଛନ୍ତି? ନା ଭଲ ଅଛି ରେ, ସବୁ ଝିଅର ବାହାଘର ହେଇଗଲା, ସବୁ ହେଇଗଲା, ଖୁସି ଥିଲେ, ଗୋଟିଏ ଝିଅ ଆଉ ରହିଲା। ଆଉ ସେ ଷ୍ଟ୍ରଗଲ୍ କରିକି ସକ୍ସେସ୍ ପାଇସାରିଲା ପରେ ଜଣେ ଏତେ ସକ୍ସେସଫୁଲ୍ ଲୋକ ସୁଇସାଇଡ଼୍କୁ ବାଛି ନେବା ରାସ୍ତା ହିସାବରେ, ଆଣ୍ଡ ସୋ ପ୍ରାକ୍ଟିକାଲ୍, କିନ୍ତୁ ବହୁତ ଇମୋସନାଲ୍ ବି ଅଦର୍ ସାଇଡ଼୍ରେ ସେ ବହୁତ ଇମୋସନାଲି। ସୋ ସେଇ ଗୋଟେ ଜିନିଷ ମୋ ମନରେ ଲାଗୁଛି, ଇମୋସନାଲି କେଉଁଠି ନା କେଉଁଠି ବୋଧେ ହୁଏତ ସେ କେଉଁଠି ହର୍ଟ ହେଇଥିବେ, କା ସେମିତି ଗୋଟେ ଜିନିଷ କିଛି ଘଟିଛି ଯେଉଁଟାକି ତାଙ୍କୁ ଏ ରାସ୍ତା ବାଛିବା ପାଇଁ ମାନେ ବାଧ୍ୟ କରିଛି, କି କ'ଣ ହେଇଛି। ଏ ଭାବନାର ବାହାରେ, ଚିନ୍ତାର ବାହାରେ ଏବେ ବି ବିଶ୍ୱାସ କରିହେଉନି ଯେ ରାଇ ଭାଇ ନାହାନ୍ତି କହିକି। ଏଇ 10 ଦିନ ତଳେ ଆମର ଫଙ୍କସନ୍ ଥିଲା ଆସୋସିଏସନ୍ର, ଆମର ଆର୍ଟିଷ୍ଟ ଆସୋସିଏସନ୍ର, ଆମର ଗୋଟେ ସେ ପରିବାର, ଗୋଟେ ଛୋଟିଆ ପରିବାରଟିଏ ଆମର। ଆଉ ଯେତେବେଳେ ରାଇ ଭାଇ ଆସିଲେ ଆମେ ସମସ୍ତେ ଥିଲୁ ସେତେବେଳେ ଷ୍ଟେଜ୍ରେ, ଇଏରେ, ହଁ ନିଜେ ଆସିକି କେମିତି କ'ଣ ସବୁ ସେଇଠି ଆମେ କଥା ହେଲେ ସବୁ ଜିନିଷ। ସମସ୍ତଙ୍କ ସାଙ୍ଗରେ ଦେଖା କରିଛନ୍ତି, ୱିଥ୍ ଫ୍ୟାମିଲି ଆସିଛନ୍ତି। କାଲି ଯେଉଁମାନଙ୍କର ଦେଖା ହେଇଛି ସେମାନେ ବି କହୁଛନ୍ତି ରାତିରେ ଦେଖା ହେଇଛି, ଭଲରେ କଥା ହେଇଛନ୍ତି, ସବୁ କରିଛନ୍ତି। ଆଜି ସକାଳୁ ଏମିତି ଗୋଟେ ଦୁସମ୍ବାଦ ଆସିବାଟା, ଆଉ ଏଇ ରାସ୍ତାଟା ବାଛି ନେବାଟା, ସେଇଟା ଆମେ ବିଶ୍ୱାସ କରିପାରୁନୁ ଏକ୍ଜାକ୍ଟଲି ଯେ କେଉଁ ଜିନିଷ ପାଇଁ ତାଙ୍କୁ କମ୍ପେଲ୍ ହେଲେ ସିଏ ସୁଇସାଇଡ଼୍ କରିବା ପାଇଁ, କାରଣ ଇଟ୍ସ ଭେରି ପ୍ରାକ୍ଟିକାଲ୍। ଆଉ ଯେଉଁ ସ୍ତରରୁ, ଯେଉଁ ଜାଗାରୁ ସେ ଆସିଛନ୍ତି, ଆଉ ତାଙ୍କ ଫ୍ୟାମିଲିରେ ସେ ଗୋଟେ ପୁଅ, ସୋ ତାଙ୍କର ବାପାଙ୍କର ଇଏ ଯେଉଁ ପ୍ରକାର ସେ ସେବା କରିଛନ୍ତି, ଯେଉଁ ପ୍ରକାର କଷ୍ଟ କରିକି ସେ ସମୟରେ, ଆଉ ଆଜି ଏ ଜାଗାରେ ପହଞ୍ଚିଲା ପରେ ହଠାତ୍ ଜଣେ ସବୁଠୁ ଉପରେ ସଫଳତା ପାଇସାରିଲା ପରେ ଏମିତି ଗୋଟେ ରାସ୍ତା ସେ ବାଛିବେ, ମୁଁ ତ ଆଗ ନ୍ୟୁଜ୍ କେଉଁଠି ଆସିନଥିଲା ମୋ ପାଖକୁ। ଆମର ଟେକ୍ନିସିଆନ୍ସ ଫୋନ୍ କଲେ ଯେ ଭାଇନା ରାଇ ଭାଇ ସୁଇସାଇଡ଼୍ କରିଦେଇଛନ୍ତି, ବୋଲେ ବେକାର କଥା ଗୁଡ଼ା କହନେ, ରାଇ ଭାଇ ସୁଇସାଇଡ଼୍ କରିଦେଲେ, କିଏ ଗୋଟେ ମିଛରେ କହିଥିବ ଏଇ ଜିନିଷ। ଆମେ ଭାବୁଛୁ ଯେ ନାଇଁ ଏ ହ୍ୱାଟ୍ସଆପ୍ରେ ଏଇଭଳିଆ କିଏ ଗୋଟେ କରିଛି, ଭାଇରାଲ୍ କରାଉଛି କହିକି। ମୋତେ 2-3 ଜଣ ଟେକ୍ନିସିଆନ୍ କହିଲେ ଆମେ ଯାଉଛୁ, ମୁଁ କହିଲି ତାହେଲେ ତୁମେ ଯାଅ ସେଠିକି, ଘର ପାଖକୁ ଯାଇକି ମୋତେ କଲ୍ କରିବ। ସୋ ନ୍ୟୁଜ୍ ଆସିବା ପୂର୍ବରୁ ମୋ ପାଖକୁ ଆସିଲା ଯେ ଭାଇନା ସେ ସତ କଥା, ରାଇ ଭାଇ ସୁଇସାଇଡ଼୍ କରିଦେଇଛନ୍ତି। ତା'ର ଠିକ 5-7 ମିନିଟ୍ ପରେ ଆପଣମାନଙ୍କର ନ୍ୟୁଜ୍ ଚ୍ୟାନେଲ୍ରେ ଆସିଲା କି ରାଇ ଭାଇ ନାହାନ୍ତି କହିକି। ସୋ ମୋର ଇନିସିଆଲ୍ ଷ୍ଟେଜେସ୍ରେ ମୁଁ ଜାଣିଛି ରାଇ ଭାଇ, ଅଶ୍ରୁ ଭାଇ ଏମାନଙ୍କର ବହୁତ ବଡ଼ ଗୋଟେ ଯୋଗଦାନ ବି ରହିଛି ଆଜି ମୁଁ ଯାହା ବି କିଛି। ସୋ ଏମାନଙ୍କର ବି ବହୁତ ବଡ଼ ଅବଦାନ ରହିଛି ଅଭିନୟ କ୍ଷେତ୍ରରେ ହଉ, ପ୍ରତ୍ୟେକ ଜିନିଷରେ। ଏଇଠି ଅନାନି ଜ୍ୟୋତି ମାଷ୍ଟାଣୀ ଆପଣଙ୍କର ଏବଂ ରାଇ ଭାଇଙ୍କର ସେଇ ଯେଉଁ ଚରିତ୍ର ଏବଂ ତାକୁ ଦର୍ଶକେ ଆଜୀବନ ହୁଏତ ମନେ ରଖିପାରନ୍ତି, ଯେଉଁ ଆଜୀବନ ବହୁତ ସେ ଠିକ୍ ଅଛି, ସେ ସବୁ ଜିନିଷ ସବୁ ଠିକ୍ ଅଛି, କିନ୍ତୁ ସେ ସ୍ମୃତି, ସେଇ ଯେଉଁ ଜିନିଷ ଆମେ ଏତେ ସମୟ ବିତେଇଛେ, ଏତେ ସମୟ ଆମେ କଟେଇଛେ, ଏତେ ଅନୁଭୂତି ସେ ଭିତରେ, କେମିତି ଏଇ 2-4 ପଦ ଡାଇଲଗ୍ ଦର୍ଶକଙ୍କ ପାଇଁ ଠିକ୍ ଅଛି। ଯେଉଁମାନେ ଆମେ 30 ବର୍ଷ ହେଲା ଏକାଠି କାମ କରି ଆସୁଛୁ, ଗୋଟେ ପରିବାର ଭଳିଆ ଚଳି ଆସିଛୁ, ସେସବୁ ଜିନିଷକୁ ଭୁଲିବା କେମିତି ସମ୍ଭବ ହେବ? ଆଉ ପ୍ରତ୍ୟେକ ସମୟରେ ଆମେ ହଁ ବୟସ ହେଇଯାଇଥାନ୍ତା କି ଦେହ ଖରାପ ବହୁତ ହେଇଛି, ସେମିତି ଗୋଟେ କିଛି ହେଇଥାନ୍ତା ତାହେଲେ ଠିକ୍ ଅଛି, କିନ୍ତୁ ଏମିତି ପନ୍ଥା ଗୋଟେ ରାସ୍ତା ବାଛି ନେବାଟା ରିଅଲି ହାର୍ଟ ବ୍ରେକିଂ। ଏଇଟା ସାର୍ କଥା ହେଉଛି, ଗୋଟେ କଥା ମନେ ପଡ଼ୁଛି, ସରପଞ୍ଚ ଭାବରେ ଆପଣଙ୍କର ଅଭିନୟରେ ଗୋଟେ ହଳୁହାଟ କଥା କହିଥିଲେ ଏବଂ ରାଇ ମନ ପରିଟା ଗୋଟେ ମେସେଜ ଦେଇଥିଲେ ପ୍ରତିକୂଳ ପରିବେଶ ପରିସ୍ଥିତିରେ ବଞ୍ଚିବା ପାଇଁ। ସେଇ ସେଇ କଥା ହିଁ ମୁଁ କହୁଛି ଯେ ପ୍ରତିକୂଳ ପରିସ୍ଥିତିରେ ଯେଉଁ ଲୋକ ତା ଜୀବନରେ ସଂଘର୍ଷ କରିକିରି ଏତେ ଆଗକୁ ଜଣେ ଆସିଛି, ଏତେ ସଫଳତା ପାଇଛି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଛି। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଆମେ ଖଳନାୟକ କଥା କହୁ ସେତେବେଳେ ହର ଭାଇ, ରାଇ ଭାଇ ଏମିତି ଜଣେ 2-3 ନାଁ, ଦୁଃଖୀ ଅଜା ଏମିତି ଆମେ 2-3 ନାଁ ହିଁ କହୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଯାହାଙ୍କ ନାଁ ବା ଯାହାଙ୍କ ଚେହେରା ଆମ ଆଖି ଆଗରେ ଆସେ। ତ
भावंतु आज से दिजन तो नहांती आज जे थिले से भी निज जीवन को हरेइ देले।